ଏବେ ସକାଳୁ ସକାଳୁ ଟିକେ ଗେଟ୍ ଖୋଲିଲା, ପୁରାପୁରି ବଙ୍କର ସିଲ୍ ଥିଲା, ଗେଟ୍ ଖୋଲିଲା। ତ ଆମମାନଙ୍କୁ ଟିକେ ଫ୍ଲାଟ୍ ଖୋସା ପାଇଁ ଟାଇମ୍ ମିଳିଯାଇଛି। ସକାଳୁ ସକାଳୁ ତ କିଛି ଆକ୍ଟିଭିଟି ନଥାଏ, ୱାର୍ ଆକ୍ଟିଭିଟି। ତ ଆମମାନେ ଅଭିୟସ୍ଲି ଏବେ ଆସିଯାଇଛୁ ଘରକୁ, ଘରକୁ ଆସିଛୁ ଏବେ ଟିକେ ରେଡ଼ି ହେଇକି ପୁଣି ଆଉଥରେ ବଙ୍କର ଭିତରକୁ ପଳେଇବୁ। 2 ଦିନ ହେଲାଣି ମୁଁ ଆସିନଥିଲି, କାଲି ପ୍ରଣୟଙ୍କର ସାମୁଦ୍ରିକା ରିତେଶ ଆସିଥିଲେ, ମୁଁ ଆସିନଥିଲି। ମୋ ତେଜ ଆଜି ଆସିଛୁ, ତ ଏବେ ଆମେ ଟିକେ ରେଡ଼ି ହେଇସାରିଛୁ। ସବୁକିଛି ଜିନିଷ ଆଉ କିଛି ଯଦି ଖାଇବା ପିଇବା ମୁଢ଼ି ଫୋଡ଼ି ଯଦି ଅଛି ମୋ ପାଖରେ, ମୁଁ ତାକୁ ନେଇକି ପଳେଇବି ଆଉ ଥରେ ବଙ୍କର ଭିତରକୁ। ଏବେ ମୁଁ ସେଫ୍ ଅଛି, ସକାଳ ଏବେ 5ଟା 6ଟା ଭିତରେ ବାଜିଛି। ଆଇ ଆମ୍ ସେଫ୍ ଆଣ୍ଡ ଓକେ, ଥ୍ୟାଙ୍କ ୟୁ।